ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଇ ହୋପ୍ ଭଲରେ ଥିବେ। ଆଜି ମୁଁ ଫାଷ୍ଟ ବ୍ଲଗ୍ କରୁଛି, ଆଶା କରୁଛି କି ଭଲ ହେଉ। ଆଜି ଭାବିଲି କି ମୁଁ ଫାଷ୍ଟ ବ୍ଲଗ୍ଟା ଆମ ବରାଜ ଟେମ୍ପଲ୍ରୁ ଷ୍ଟାର୍ଟ କରିବି। ଆଜି ବି ଆଉ ମୋ ସାଙ୍ଗର ଗୋଟେ ଟୁ ଡୋଜ୍ ନେବାର ଥିଲା, ଆଜି ବି ସେ ନେଇଯିବ। ଚାଲନ୍ତୁ ଭିଡ଼ିଓଟି ଗୋଟେ ଷ୍ଟାର୍ଟ କରୁଛୁ। ଭ୍ୟାକ୍ସିନ୍ ଦିଆ ସରିଗଲା, କାଟୁଛି। ଏବେ ଆମେ ବାହାରି ଯିବା ବରା ଯିବା ଟିକେ। କ'ଣ ହେଲାଣି ହଉ ଚାଲ ଯିବା। ଆମେ ଆସି ମନ୍ଦିର ନିକଟରେ ପହଞ୍ଚି ଯାଇଛୁ, ଚାଲ ମନ୍ଦିର ଭିତରକୁ ଯିବା। ଠାକୁରଙ୍କ ଦ୍ୱାର ବନ୍ଦ ଥିଲା, ଆମେ ଭାବିଲୁ କି ପହଡ଼ ପଡ଼ିଯାଇଛି, ହେଲେ ପହଡ଼ ପଡ଼ିନି। ଠାକୁରଙ୍କର ଭୋଗ ଆଳତୀ ହେଉଥିଲା, ସେଥିପାଇଁ କବାଟଟା ବନ୍ଦ ଥିଲା। ଆମେ ଭାବିଲୁ କି ପହଡ଼ ପଡ଼ିଯାଇଛି, ହେଲେ ଆସିଲା ବେଳକୁ ଠାକୁରଙ୍କ ଦ୍ୱାର ଖୋଲା। ଚାଲ ମନ୍ଦିରର ଭିୟୁ ଦେଖ, ଖାଲି ସେପଟରେ ପୂଜା ଚାଲିଛି। ସେପଟରେ ଠାକୁରଙ୍କ ଏକ ଚମତ୍କାରୀ ପଥର ଅଛି। ଆର ଥର ତ ମୁଁ ଆସିଥିଲି, ଛାତି ଗଦି ଉଠେଇଦିନି ଆଉ କାନ୍ଦ ଦି ଉଠିନଥିନି। ଏଥର ଦେଖିବା ଆଉ ଚାଲ। କହିଲା ମୁଁ ଯଦି ଉଠେଇବି ନା ଘରକୁ ଯିବି ନା, ତ ଟିକେ ବାଟ ଉଠେଇବା ନା ଉଠେଇବୁ କ'ଣ। ହସ ହସରେ ତ ଲକ୍ଷେ ଟଙ୍କା ଫୁଟିଯିବ ଆଉ। ଏପଟେ ଇଏ ତାର ହାଲିଆ ହେଇଗଲାଣି, ହାଏ କରିଦିଏ ହାଏ କରିଦିଏ କି ହସ। ଭାଇ
ଭାଇ ସକାଳେ କିଛି ଖାଇନି। ଭାଇ କାନ୍ଦୁ ଦେଇଛି ଓ ଭାଇ କିଷାନ ଏଠି ପୋଖରୀ କେଉଁଠି ଅଛି? ସେଇପଟେ ପଥ କି ଭାଇ ହେଲା ନା? ତ ହେଲା ନା କ'ଣ, ଆର ଥର ଆସିଲେ ହେଇଯିବ। ତୁ ତ ବ୍ଲଗ୍ ହଉଯିବନି ସେଥିପାଇଁ ନାଜରେ ଆଉ ଉଠେଇ ପାରିଲା। हमको नहीं पता क्या तक मार। ପଥରଟା ଦୁଇଥର ତ ମୁଁ ଟ୍ରାଏ କରିକି ଉଠେଇଲି ଉଠେଇଲି ଦୁଇଥର ଉଠେଇଲି। ତାପରେ ଟ୍ୟୁସନ୍ ସେପଟେ ଧୋଇ ହେଉଛି, ସେ ବି ଉଠେଇଲା ଥରେ। ଆଉ ଭାଇର ତ ହେଲାଣି ଜମା, ଆଉ ଆର ଥର ଆସିଲେ ଟ୍ରାଏ କରିଦେବ। ଆରେ ସେ ଗାଡ଼ି ନେଇକି ଗଲା କୁଆଡ଼େ? ସମାପ୍ତ କରୁଛୁ। ଆଶା କରୁଛି କି ଏତିକି ଟିକେ ଅଧିକ ଏତିକି ଟିକେ ଯଦି ଆପଣ ମାନଙ୍କୁ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସବୁ କହିଦେଲୁ, ବେଲ୍ ଆଇକନ୍ କୁ ପ୍ରେସ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।